ସକାଳ ଭିତରେ 15,000 ଭିତରେ ଥିଲା, ବାହାରୁ ଗଲେ 20-25 କମ୍ ବଜେଟ୍ ପ୍ରୋଗ୍ରାମ ଭଲ ହେଉଥିଲା ଆଜ୍ଞା। ତାପରେ ଆମ ଯଦି କାମ ଚିକେନ୍ ଭିତରେ କାମ ହେଲା, ଡିଜେ ଗୋଟେ ମନ ହେଲା ଡିଜେ କରିବା ପାଇଁ, ତାପରେ ଧୀରେ ଧୀରେ ଜିନିଷ କରିକି ବଜେଇବା ପାଇଁ ସପୋର୍ଟ ମାନେ ବ୍ୟାକ୍ ସପୋର୍ଟ ଯେକୌଣସି ହାଇ ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଆଜି ଆମେ ଆସି ପହଞ୍ଚିଯାଇଛି ଯାଇକି ଜାଗୃତି ମୁଜି ଏବଂ ନ୍ୟୁ ବ୍ରାଣ୍ଡର ଡିଜେ ପାଖରେ। ତ ଦୁଇ ଜଣ ଅନ୍ୟ ଆମ ସହ ଅଛନ୍ତି, ସେ ଚାହୁଁ ତାଙ୍କ ସହ କଥା ହେବା। ତ ସାଙ୍ଗ ଭାଇ ଆପଣଙ୍କ ନାଁଟା, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ମୋବାଇଲ ନମ୍ବର। ମୁଁ ନମସ୍କାର କରୁଛି ଭାଇମାନଙ୍କୁ, ମୁଁ ଶିବ ସୁନ୍ଦର ବାରିକ, ଘର କମାର ଗାଁ ବାସୁଦେବପୁର, ଆଉ ଜାଗୃତି ଆପଣଙ୍କର। তো ভাই প্রথমে এমনি আপনার কলে কি ট্রলার সেটআপ আপনার ওপেনিং করতে, তো ট্রলার সেটআপ কেমনি কোন বাজেট মানে কাম করতে? ট্রলার সেটআপ বাজেট প্রথম তো আমার লোকাল ভিতরে 15,000 ভিতরে ছিল, বাহার গলে 20-25-30 আমি প্রোগ্রাম করি। তো কেমনি কোন খরচ হয়েছিল প্রথম যে ওপেনিং করতে ট্রলার সেটআপ? ট্রলার সেটআপ প্রথম তো আপনার 7-10 লক্ষ ছিল। তো সেটআপ মানে কোন কোন সেটআপ মানে কোন কোন সব জিনিস লাগে? আপনার সেটআপ আমি 2-4 লগাউছি, 2-4 লাইট আমি 4-5 লগাইছি, তারপরে পাঙ্ক সেতবে পাঙ্ক চালু, ডিমান্ড বহুত লা পাঙ্ক সবই চালু। এগুলো লাইন লেজর কিংবা আপনার এমআই বা ড্রপ কিংবা অন্ডর কৌশি লাইট পড়ল। সেতবে মার্কেট কম বজেট প্রোগ্রাম ভাল হচ্ছিল, প্রোগ্রাম অবশ্যই কম হুয়ে কিন্তু যা বি প্রোগ্রাম হুয়ে ভালো বজেট হুয়ে প্রোগ্রাম, কিন্তু ডিমান্ড বড়া এবার কিন্তু খরচ আমার ইনভেস্ট পড়ে যাই, কিন্তু সেই অনুসারে বজেট। তো আপনার সেটআপটি করছেন জানা জাগৃতি কোন পাই? জাগৃতি হল মো ভাণি দিয়ে সেইটাই প্রথম তো ফার্স্ট আমরা ডলার রেখে সাইক্লোন না তারপরে আমাদের ভাণী জন্ম হল যে নয় ট্রক সেট আপ করলু, তারপরে ট্রলার বি জাগৃতি যখন ফার্স্ট না স্টিল কাম মোল্ডিং এসে করলু। তো এবার যে সেট আপ করছেন আপনার মানে কেতে এবেকা ইন্ডাস্ট্রি আপনার আইচ সেট আপটা যদি নয় গণেশ পাখি ওপেন হওয়া যাচ্ছে, তো সেটা কেমিতে কোন সেটা আপনার আসি গাড়ি আসি যাইছে অলরেডি, কাম চিকেন ভিতরে কাম আরম্ভ হয়েছে, প্রোগ্রামটি চালে গাড়ি আপনার বুক করে আপনার আমার বুক চালিছি অলরেডি 70% বুক হয়ে সাইলেন, আপনার যা বি চাইবে নেওয়া বুক করে পারে। তো নয় যে সেটআপ রয়েছে আইচ সেটআপ, তো কোন কোন নয় অপডেট সব রয়েছে, কোন কোন নয় লাইট সব লাগবে আপনার? নয় লাইট তো লাগিব, আউ সিস্টম বি নয় হব আপনার, আর স্টিল ডিজাইন বি নয় ডিজাইন পাইবে আপনার, আর রইলা নয় লাইট যা দেখিছিল এক্সপ্লোর যাইছিল বুলিকি আসছি কিছু অছি ডিমান্ড সেটাই অছি মনরে ভাবনা আনিবা পাই, রইলা ডিজাইন অনুসারে যে অনুসারে স্টিল ডিজাইন হব সেই অনুসারে মডেল আমি লাইট লগাইব। তো আপনার ডিজে লাইন কোন পাই আসলে, তো বহুত সারা তো বিজনেস হয়েছে, তো ডিজে লাইন কোন পাই আসছে? প্রকৃতির গোটে কথা হল মোর আমার ট্যান্ট বিজনেস চালা ট্যান্ট আছে সেইথির সাউন্ড বাজিয়ে দিয়েছি, তারপরে ডিজে যেতে মার্কেটে পশিলা, ডিজে গোটে মন হল ডিজে করা, তারপরে ধীরে ধীরে জিনিস করি বজাইয়া পরে এমনি ফার্স্ট তো আমি টাটা সিরো বাঁধি বজাই সেটা বজাই, তারপরে ডিজে টলর কলা পরে সেই ধীরে ধীরে পুনে যেতে ট্রক আসলা মার্কেট কু ট্রক সেটা করা ছাড়া। তো ভাই নিউ ব্রাঞ্চ টোটাল আপনার, তো আপনার মানে দুইটা সেটা কেমন করছেন, গোটে সেটআপ আজকাল দিনের চলিয়া মুশকিল, তো দুইটা সেটআপ কেমন করছেন? আজ্ঞা প্রথম তো দুইটা সেটআপ চলাইয়ার মোর গোটিয়ে মূল কারণ মোর ফ্রেন্ড মানে সপোর্টেড কোন মানে মো ফ্রেন্ড মানে কোন যে ফ্রেন্ড কোন ভাই
ସବୁମାନେ ମୋ ଭାଇ ଭଳିଆ ସବୁବେଳେ ମୋତେ କୋପରେଟ ସପୋର୍ଟ ମାନେ ବ୍ୟାକ୍ ସପୋର୍ଟ ଯେକୌଣସି ଯେଉଁମାନେ ପିଲା ବି ଆସୁଛନ୍ତି ମୋର କାମ କରିବା ସିଏ କେବେ ବି ଭାବିନାହାନ୍ତି ମୋ ମୋର କାମ କରିତା ଅଛନ୍ତି ଯେତେବେଳେ ଦେଖିଛନ୍ତି ଯେଉଁ ପିଲାମାନେ ଆମ କାମ କରିବା ପାଇଁ ଆସନ୍ତି ସେମାନେ ମୋ ଭାଇ ଭଳିଆ ସାନ ଭାଇ ଭଳିଆ କାମ କରନ୍ତି ଦୁଇଟା ଯାକ ଗାଡ଼ିରେ କାମ କରନ୍ତି ନିୟମ ଆପଣଙ୍କର ଜାଗୃତିରେ ଦୁଇଟା ଗାଡ଼ିରେ ମାନେ କୌଣସି ରାଗ ରୁଷା ନାହିଁ ସବୁ ପିଲା ସମାନ ହେଇକି ସବୁବେଳେ କାମ କରନ୍ତି ତ ଭାଇ ନ୍ୟୁ ବ୍ରାଣ୍ଡରେ କେମିତି କ'ଣ ଇନଭେଷ୍ଟମେଣ୍ଟ ନ୍ୟୁ ବ୍ରାଣ୍ଡରେ ସେଇ ଆପଣଙ୍କର 70+70 ଭଳି ଆମର ଅଲରେଡ଼ି ସରିଲାଣି ଇନଭେଷ୍ଟ ମାର୍କେଟରେ ବର୍ତ୍ତମାନ ଅଲରେଡ଼ି ସାଇଡ଼ରେ ନାଁ ଚାଲିଛି ନ୍ୟୁ ବ୍ରାଣ୍ଡ ଆପଣ ଜାଣିଥିବେ ଆଜ୍ଣା ସେଟା ଓପନିଂ ହେଇଥିଲା ଆର ବର୍ଷ ଗଣେଶ ପୂଜା 2023 ଆପଣଙ୍କର ଓପନିଂ ହେଇଥିଲା ତ ସେକେଣ୍ଡ ଗାଡ଼ି କରିବାର ପ୍ଲାନିଂ କ'ଣ କେମିତି ରହିଲା ଗୋଟେ ତ ଗାଡ଼ି ଥିଲା ସେକେଣ୍ଡ ଗାଡ଼ି କରିବା ପାଇଁ କ'ଣ ପାଇଁ ଆପଣଙ୍କର ଫାର୍ଷ୍ଟ ଯେତେବେଳେ ଆମେ ଗାଡ଼ି ଜାଗୃତି ମ୍ୟୁଜିକ୍ କଲୁ ସେଟା ଓପନିଂ ହେଲା ପରେ ବହୁତ ଜିନିଷ ସାରା ଯେଉଁ ସାଉଣ୍ଡ ଲିମିଟେଡ଼ ହେଲା ସାଉଣ୍ଡ ଆସୋସିଏସନ୍ ନିୟମ ହେଲା ଯେଉଁ ଆମର ଡିଷ୍ଟ୍ରିକ୍ଟରେ ହେଲା ସାଉଣ୍ଡ ଯେଉଁ ଅନୁସାରେ ଅଧିକ ସାଉଣ୍ଡ ବଜାଉଥିଲୁ ବହୁତ ଜିନିଷ ପଳେଇଲା ତାପରେ ବି ସାନ ଭାଇ ତାର ଗୋଟେ ଚିନ୍ତା କଲୁ ଗୋଟେ ସେଟଅପ୍ ଗୋଟେ ସେଟଅପ୍ ଥିଲା ବି ଆମେ ଯାଇପାରିଲୁ ନାହିଁ ସବୁ ମାର୍କେଟରେ ଆମର ଯେତେବେଳେ ନାଁଟା ଚାଲିଲା ଫାର୍ଷ୍ଟ ନାଁ ହେଇଗଲା ତାପରେ ଯଦି ନ୍ୟୁ ବ୍ରାଣ୍ଡ ବି ଓପନିଂ କଲୁ ଯେତେବେଳେ ନାଁ ବହୁତ ବି ବଢ଼ିଲା ସେଠୁ ଆପଣଙ୍କର ଦୁଇଟା ସେଟଅପ୍ ହେଲା ବହୁତ ମାର୍କେଟର ନାଁ ଚାଲିଛି ଭଲ ଚାଲିଛି ତ ଆପଣ ଭାରତ ବ୍ୟାଙ୍କ ସେଟା ଓପନିଂ କରିଥିଲେ ତ ଭାରତ ବ୍ୟାଙ୍କର କେତେ କ'ଣ ପ୍ରାଇସ୍ ହୋଇଛି ଭାରତ ବ୍ୟାଙ୍କରେ ଆପଣଙ୍କ ପ୍ରାଇସ୍ ଥିଲା ପ୍ରାଇସ୍ ଥିଲା 20 লক্ষ 20 হাজার ভদ্র ব্রাণ্ড না বাজেট করা তো আপনার তো গোটে সব ভারত ব্রাঞ্চে করতে তো এত কোনো জাগ্রতি কোম্পানি খারাপ মুি পারিনি ভারত ব্রাঞ্চ হোক কিংবা টাটা হোক কিংবা অসলিলা হোক কারণ মু ফার্স্ট যেত ওপনিং করছিল অসলিলা হিঁ ওপনিং করছিল আপনার জাগ্রতি ভারত ব্রাঞ্চ যেত টাটা আপনার আসলা আমি অল্ট্রে আনবা চাইছি টাটা অল্ট্রা কিনা ତାର ଯେଉଁ ମଡ଼େଲଟା ଯେଉଁ କେବିନ୍ଟା ଛୋଟ କରିଥିଲା ସେଥିପାଇଁ ଆମେ ସଡନ୍ଲି ସେ ଟାଟାରୁ ରିଟର୍ନ ଆସୁଥିଲୁ ଭାରତ ବ୍ୟାଙ୍କ ଗାଡ଼ିଟା ଆସି ପହଞ୍ଚିଲା ସଡନ୍ଲି ଯାଇକି ଦେଖିଲୁ ସେଇଠି ହିଁ ବୁକ୍ କରିଥିଲୁ ତା 5 ଦିନ ପରେ ଆମ ଗାଡ଼ି ସଡନ୍ଲି ଆସିଲା ପହଞ୍ଚିଲା ତା'ପରେ ଆଇଚର ହେଲା ଆପଣ ଭାରତ ବ୍ୟାଙ୍କର ବି କୌଣସି ଖରାପ ନୁହେଁ କଥା ଗାଡ଼ି ବଡ଼ ହେଇଯାଉଛି ସେ କଥା ବି ବଡ଼ ହେଇଯାଉଛି କମିଯାଉଛି ମାର୍କେଟ ଗୋଟେ ଗାଡ଼ି ଆମର ପଞ୍ଚିକି ସାର୍ ଚାଲିଛି ସେଥିପାଇଁ ଆଇଚର ଆମେ ବି ସେଇ ମାନେ ଲୋଡ଼ିଂ ପାସିଂରେ ଆଇଚର ବି କମ୍ ଅଛି ଛୋଟ ଗାଡ଼ି ଆମେ ତା ବି କରୁଛୁ ମାନେ ଗୋଟେ ଦୁଇଟା ଯାକ ଗାଡ଼ି ଯଦି ଆମେ ସେମ୍ କରୁ ଦୁଇଟା ବି ଯଦି ତାଙ୍କର ସେମ୍ ହେଇଯିବ ସେଥିପାଇଁ ଆମେ ଆଇଚର କରୁଛୁ ତ ଆଇଚର ଯେଉଁ ଆପଣ ଆଣିଲେ ଏତେ କ'ଣ ସୁବିଧା ପାଇଁ ତ ତା'ର କେମିତି କ'ଣ ପ୍ରାଇସ୍ ହେଉଛି ଆଇଚର ଆପଣଙ୍କର ଅଛି 17,67,000 ଅଛି ଆପଣଙ୍କ ସୋରୁମ୍ ପ୍ରାଇସ୍ ସାଉଣ୍ଡ ସେଟଅପ୍ ଆମର ବେଙ୍ଗଲ କ୍ୟାବିନେଟ୍ ଅଛି ଆପଣଙ୍କର କମ୍ପାନୀ ସ୍ପିକର ପକାଉଛୁ ଆମେ ଶୁଣୁଛନ୍ତି ଲାଇଟ୍ ଆମର ପଦମର ଆସୁଛି ଆପଣ ଜଗନ୍ନାଥ ଅଛି ଏକ୍ସିସ୍ରେ ଅଛି ଜିଆରେ ଆମର ବାହାରେ ଜିଆରେ ଲାଗିଛି 5.15 ମେସିନ୍ ବଗେରା CA20 ଆମର ରହୁଛି ବେସ୍ ଲାଇନ୍ରେ ଆମେ ୟୁଜ୍ କରୁଛୁ ଟୋନ୍ ଲାଇନ୍ରେ 80 Pro ଆପଣଙ୍କର ହେଉଛି ଅଡ଼ିଓ ଟୋନ୍ ଆମର କମାର ଷ୍ଟାର୍ଟିଂରେ ତ ଆମର ଜାଗୃତି ମ୍ୟୁଜିକ୍ରେ ଥିଲା ଆପଣଙ୍କ ପ୍ରାଇସ୍ 35-40 ଭିତରେ ଆମେ ଷ୍ଟାର୍ଟିଂ ରଖିଥିଲୁ 2022-23 ଯେତେବେଳେ ଓପନିଂ କରିଥିଲୁ ତ କେମିତି କ'ଣ ସେତିକି ସେଲ୍ଫି ଲାଗୁଥିଲା ଲାଇଟ୍ ସେତେବେଳେ ଆମେ ଲଗେଇଥିଲୁ ଫାର୍ଷ୍ଟ ଷ୍ଟାର୍ଟିଂରେ 16 piece ସେଲ୍ଫି ଲଗେଇଥିଲା ତ ପ୍ରାଇସ୍ କେମିତି କ'ଣ ହୋଇଥିଲା ସେତେବେଳେ ଥିଲା ଆପଣଙ୍କର 58-60 ଆପଣଙ୍କର ଥିଲା ତ ଆପଣ ବହୁତ ସାରା କମ୍ପାନୀ ଜିଭିଆ କୁହନ୍ତୁ ଷ୍ଟାଣ୍ଡ କୁହନ୍ତୁ DSM କୁହନ୍ତୁ ତ ଆପଣ ଷ୍ଟାଣ୍ଡ କ'ଣ ପାଇଁ ଚୁଜ୍ କରୁଛନ୍ତି ଷ୍ଟାଣ୍ଡ ତ ବର୍ତ୍ତମାନ ମାର୍କେଟରେ ଡିମାଣ୍ଡ ଚାଲିଛି ଷ୍ଟାଣ୍ଡ ବର୍ତ୍ତମାନ DSM ଆପଣଙ୍କ ମାର୍କେଟରେ ଆସିଲା 24-25 ମାନେ 23-24 ଆପଣଙ୍କର ଲଞ୍ଚ କଲା DSM ତା'ପରେ 24 ଆଗରୁ ବି ଲଞ୍ଚ କରିଥିଲା ଦେଖିବାର କାରଣ ମୁଁ DSM ଜାଣେ
2023 ଆପଣଙ୍କର ମୁଁ ଦେଖିଲି BSM ମାର୍କେଟକୁ ଆସିଲା, ତାପରେ ବି ଏବେ ବି ମାର୍କେଟର ଷ୍ଟାଣ୍ଡ ଷ୍ଟାଣ୍ଡ ଆପଣଙ୍କ ସେକେଣ୍ଡ ସେଟ୍ ଯାଇକି ନ୍ୟୁ ବ୍ରାଣ୍ଡ ରହିଛି, ତ ନ୍ୟୁ ବ୍ରାଣ୍ଡର କ'ଣ କେମିତି ପ୍ରାଇସ୍ ଲିମିଟ୍? ନ୍ୟୁ ବ୍ରାଣ୍ଡ ଆପଣ 60 ପ୍ଲସ୍ କହୁଛି ଲୋକଙ୍କ ସହିତ ଟାଉନ୍ ଲୋକାଲ ଲୋକାଲ ସେଟପ୍ ଆମେ ଲୋକାଲରେ ରଖିଛୁ 90 to 1 lakh ଭିତରେ, ବାହାରୁ ଗଲେ 10-20 lakh। ତ ଲୋକାଲରେ ଯେଉଁଟା ରହିଛି ନ୍ୟୁ ବ୍ରାଣ୍ଡର ପ୍ରାଇସ୍, ତ ସେଥିରେ କ'ଣ କେମିତି ସରପ୍ରାଇଜ୍? 60 ଆପଣ 34 ପିସ୍ ରହିଛି ଆପଣଙ୍କର, ଲେଜର ରହୁଛି ଆପଣଙ୍କର, ଆପଣଙ୍କର ଲଙ୍ଗ ଡିଷ୍ଟାନ୍ସ କଥା ଆମର ଆଉ ଅଛି ନ୍ୟୁ ବ୍ରାଣ୍ଡରେ ଥିଲା ଆପଣ ଖୋର୍ଦ୍ଧା ଟାଙ୍ଗୀ 1 ବର୍ଷର, ଆଗରୁ ଆମର ଥିଲା ଭୁବନ ଢେଙ୍କାନାଳ। ତ ସେଠି ଖୋର୍ଦ୍ଧା ଟାଙ୍ଗୀରେ କେମିତି କ'ଣ ପ୍ରାଇସ୍ ରହିଛି? ଖୋର୍ଦ୍ଧା ଟାଙ୍ଗୀରେ ଆମେ ନର୍ମାଲ ସେଟଲ୍ ଯାଇଥିଲୁ, ଆପଣଙ୍କର 85,000 ଥିଲା ପ୍ରୋଗ୍ରାମ। ଏବର୍ଷ ଆମେ ବୁଲିକି ଯାଇଥିଲୁ ମାର୍ଚ୍ଚ ମାସ, ତ ଏବେ ଯେଉଁ କମ୍ପିଟିସନ ଚାଲିଛି, ତ ତାହା ନେଇକି କ'ଣ ଆପଣ କହିବେ? ଆପଣଙ୍କ ମତ କ'ଣ କମ୍ପିଟିସନ? ମୁଁ ଚାହୁଁଛି କି ଆମେ ଡିଜେ ଭାଲା ଭାଇମାନଙ୍କୁ କହିବାକୁ ଚାହୁଁଛି, କମ୍ପିଟିସନ ଆମେ କୌଣସି କରିବାଟା ଆମେ ନିଜେ ମାନେ କହିବା, ଭାଇ ଭାଇ ଘର ଭିତରେ ଝଗଡ଼ା ଲାଗିବା ଯାହା କମ୍ପିଟିସନ କରିବା ସେଇଆ। ତମେ ଆପଣଙ୍କ ଗାଡ଼ିରେ ମାନେ କେତେ ପିସ୍ ଲେଜର ଲାଗିବ? ଆଜ୍ଞା, ନ୍ୟୁ ବ୍ରାଣ୍ଡରେ ଆପଣ ବର୍ତ୍ତମାନ ଲେଜର ପାଇବେ 10W 4 ପିସ୍ ରହୁଛି, RGB ଆଉ ଗ୍ରୀନ୍ ରହିବ, 3W ଆପଣଙ୍କର 2 ରହିବ, ଆଉ ଜାଗୃତି ମ୍ୟୁଜିକରେ ଆପଣ 5W 2 ଭଳି ପାଇବେ RGBରେ, ଆଉ 10W ଗୋଟେ ପାଇବେ RGBରେ। ତ ଭାଇ ଲେଜର ଲାଇଟ୍ରେ ଯେଉଁ କ୍ୟାମେରା ଖରାପ ହେଉଛି, ତ ତାକୁ ନେଇ ଆପଣ କ'ଣ କହିବେ? ଲେଜର ଲାଇଟ୍ରେ କ୍ୟାମେରା ପାଇଁ ଆମେ ବି ଚାହୁଁଛୁ ମାର୍କେଟ ନ ଲଗେଇବା ପାଇଁ, ବୁଝିପାରିଲେ? ତାପରେ ହେଲା ମାର୍କେଟର ଯଦି ଆମେ ଲଗଉଛେ କମ୍ପିଟେଟିଭ ମାର୍କେଟ ଚାଲିଛି, ଆମେ ନ ଲଗେଇଲେ ଅଲଗା ଡିଜେ ବାଲା ଲଗେଇଲା ପରେ ସେଠି ମାନେ ଯେ କଷ୍ଟମର ଆସି ଡିମାଣ୍ଡ କରୁଛନ୍ତି ମୁଁ ଲେଜର ଲାଇଟ୍ ଲଗେଇବା, ସେଥିପାଇଁ ବାଟେରି ଲଗେଇବା, ସେଥିପାଇଁ ଲେଜର ଲାଇଟ୍ ଲଗେଇବା। ଆମର କ୍ୟାମେରାବାଲା ହଉ କିମ୍ବା ସାଧାରଣ ଲୋକଟା ଭିଡ଼ିଓ କରୁଛନ୍ତି, ସେମାନଙ୍କର କ୍ୟାମେରାଟା କଟିଯାଉଛି, ସେମାନେ ଆସିକି ମାନେ ମନା କରୁଛନ୍ତି ମୋ ଭାଇ ଲେଜର ବନ୍ଦ କରିବା ପାଇଁ, କମ୍ପ୍ଲେନ୍ ବି କରୁଛନ୍ତି। ସେଥିପାଇଁ ଅଲରେଡ଼ି ଆମର ବାଲେଶ୍ୱରରେ ବ୍ୟାନ୍ ହେଇଯାଇଛି ଲେଜର, ଆମେ ବି ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ, ସେଠି ଲେଜର ବନ୍ଦ କରିକି ବି ପ୍ରୋଗ୍ରାମ କରୁଛୁ, ମାନେ ଅଧିକାଂଶ ବାହାରେ ବି ଆମେ କ୍ୟାମେରାବାଲା ମାନେ ତାଙ୍କ କମ୍ପ୍ଲେନ୍ ପାଇଁ ଆମେ ଟୋଟାଲି ଲେଜର ବନ୍ଦ କରିକି ପ୍ରୋଗ୍ରାମ କରୁଛୁ। ତ ଭାଇ ଆପଣଙ୍କ ସେଟପ୍ରେ ବକ୍ସ ଲାଇନ୍ ମାନେ କ'ଣ କ'ଣ ରହୁଛି? ଜାଗୃତି କ'ଣ? ଆଜ୍ଞା, ସେମ୍ ବକ୍ସ ରହୁଛି ଆପଣଙ୍କର 2x4 2x4 ଲାଇନାରୀ, କେବଳ ନ୍ୟୁ ବ୍ରାଣ୍ଡରେ ଆମର ଡିଭିସ୍ ଲାଗିଛି ଆକ୍ଟିଭ। ତ ଲାଇନାରୀ କ'ଣ ପାଇଁ ୟୁଜ୍ କରୁଛନ୍ତି ଆପଣ? ଲାଇନାରୀ ଆପଣ ହାଇ ଫ୍ରିକ୍ୱେନ୍ସି ପାଇଁ ନେଟୱାର୍କ। ଏ ବର୍ଷର ପ୍ରୋଗ୍ରାମ ଭିତରେ ଆପଣଙ୍କର ସବୁଠୁ ମାନେ ବେଷ୍ଟ ମେମୋରି? ବେଷ୍ଟ ମେମୋରି ବୋଲି କହିତେ ଗଲେ ଆପଣଙ୍କର ଥିଲା ପ୍ରୋଗ୍ରାମ, ଆମର ଥିଲା କେଉଁଝର ଲକ୍ଷ୍ମୀ ପୂଜା, ଆପଣଙ୍କର ଥିଲା ଦୁର୍ଗା ପୂଜା ନ୍ୟୁ ବ୍ରାଣ୍ଡ ତ ସେଠି କ'ଣ କେମିତି ହେଇଥିଲା କି ଆପଣଙ୍କ ସେଠିକା ଲୋକ ବହୁତ ଭଲ ଥିଲେ ସେମାନେ, ଆମେ ଯେଉଁ ଫାଷ୍ଟ ହେଲା ନ୍ୟୁ ବ୍ରାଣ୍ଡରେ ଆପଣଙ୍କ ଗଣେଶ ପୂଜାକୁ ଆମେ ଫାଷ୍ଟ ପ୍ରୋଗ୍ରାମ ବାଲେଶ୍ୱର ଥିଲା, ବହୁତ ବେଷ୍ଟ ପ୍ରୋଗ୍ରାମ ଦେଇଥିଲୁ, କିନ୍ତୁ ସେ ଯାଇଥିଲୁ ବେତନଘାଟି ଦୁର୍ଗା ପୂଜା, ସେଇଠୁ ଆସି ଆପଣ ବାଲେଶ୍ୱର ଆସି ପ୍ରୋଗ୍ରାମ ଦେଖି ସେମାନେ ପ୍ରୋଗ୍ରାମ ଦେଇଥିଲେ, ହାଇଡ୍ରା ଖେତ ହେଇଥିଲା ଆପଣ ନ୍ୟୁ ବ୍ରାଣ୍ଡରେ ପୂଜା କରିଥିଲେ। ତ ଯେମିତି କ'ଣ 60 କେତେ ପିସ୍ ଲାଗିଲା? 60 ଆପଣଙ୍କର ସେଇଭଳି 100 ପିସ୍ ପଡ଼ିବ। ତ ତାର ବଜେଟ କ'ଣ ରହିଥିଲା? ବଜେଟ ଆପଣଙ୍କର 120। ତ ଭାଇ ପ୍ରୋଗ୍ରାମ ଚାଲିଥିଲା ବେଳେ ଏତେ ଦିନ ତ ଆପଣ ପ୍ରୋଗ୍ରାମ କରୁଛନ୍ତି, ତ କୌଣସି କେତେ ଦିନ ପ୍ରୋବ୍ଲେମ? କୌଣସି ପ୍ରୋବ୍ଲେମ ତ ଏମିତି ଲାଗି ରହିଛି, ପ୍ରୋଗ୍ରାମ ମାନେ ଆମେ ଯେତେବେଳେ ବାହାର ଗାଁକୁ ଯାଉଛନ୍ତି ପ୍ରୋଗ୍ରାମ କରୁଛେ, ସେଠି ମାନେ କିଛିଟା ଲୋକ ଭଲ ଥିଲେ କିଛିଟା ଖରାପ, ମାନେ ଯେଉଁମାନେ ଖରାପ ପ୍ରୋଗ୍ରାମ ହୁଏ ଆମେ ସେଇଟା ମନରେ ଭାବୁନାହୁଁ, ହଁ ଡିଜେ ନେଇକି ଆସୁଛୁ ଆମେ ଏଇଟା ଖରାପ, କାରଣ ଆମେ ବି ନେକ୍ସଟ ଟାଇମ୍ ସେଠି ଗାଁକୁ ଯିବା ବି ସେଇଟା। ସେ ଯେଉଁମାନେ ପ୍ରୋଗ୍ରାମ ବି ଖରାପ କରନ୍ତି ସେମାନେ କୌଣସି କାରଣରୁ ସେମାନେ କେବଳ ମଦ ପିଇ ସାରିଲା ପରେ ଡ୍ରିଙ୍କ କରିସାରିଲା ପରେ ସେମାନେ ଖରାପ ବ୍ୟବହାର କରନ୍ତି, କିନ୍ତୁ ଯେଉଁମାନେ ପ୍ରୋଗ୍ରାମ ଯାଆନ୍ତି ସେମାନେ କୌଣସି ଖରାପ ବ୍ୟବହାର କରନ୍ତି ନାହିଁ। ଏଇଟା ମୋର ଆଉ ଭଲ ପ୍ରୋଗ୍ରାମ କରିବା ପାଇଁ
ସେମାନେ କୌଣସି ଡିଜେ ବାଲାଙ୍କୁ ଭାବନ୍ତୁ ଆସନ୍ତୁ ନାହିଁ, ଆମ ଗାଁକୁ ଆସିଛନ୍ତି କୌଣସି ଖରାପ ବ୍ୟବହାର କରିକି ସେମାନଙ୍କୁ କିଛି ଇଏ କରିବା, ଖରାପ ବ୍ୟବହାର କରିକି ସେମାନେ କରନ୍ତୁ ନାହିଁ। କାରଣ ବହୁତ ଆଗକୁ ମାନେ ଏଇଥିପାଇଁ ଆମର ବାହାର ଇଏ ଭଦ୍ରକକୁ ଆସିବା ପାଇଁ ଡିଜେ ବାଲା ରାଜି ହେଉନାହାନ୍ତି। କାରଣ ଏଇ ଭଦ୍ରକରେ ମୁଁ ଦେଖିଲି ଯଦି ଡିଷ୍ଟାନ୍ସ ହେଉଛି ଭଦ୍ରକ କିଛି ଡିଷ୍ଟାନ୍ସ କରୁଛନ୍ତି, ତେଣୁ ମୋତେ ଠିକ୍ ହେଲା ପରେ କିଛି ଆପଣ କମ୍ପିଟିସନ୍ କରିବା ଇଏ କରିବା ସେଇଟା ବନ୍ଦ କରିଦେବା ପାଇଁ ଚାହୁଁଛି। ତ ଭାଇ ଆପଣ ମାନେ ଏତେ ବର୍ଷ ତ ବହୁତ ସାରା ଯାଉ ଦେଇଛନ୍ତି, ତ ଆପଣ ଡ୍ରିମ୍ ଜାଗା ମାନେ ଯେଉଁଟା ଆମ ପ୍ରଦାନ କରିବାକୁ ଚାହୁଁଛନ୍ତି? ଡ୍ରିମ୍ ଜାଗା କହିତେ ଗଲେ ବାଲେଶ୍ୱର ତ ଆମ ଡ୍ରିମ୍ ଥିଲା, ପ୍ରଥମ ଡ୍ରିମ୍ ଥିଲା ବାଲେଶ୍ୱରରେ ଗଣେଶ ପୂଜା ପ୍ରୋଗ୍ରାମ ପାଇଁ। କାରଣ ଯଦି ଗାଡ଼ିର ନାଁ ହେଉଛି କେବଳ ବାଲେଶ୍ୱର ପ୍ରୋଗ୍ରାମ ହିଁ ଗଣେଶ ପୂଜାକୁ ନାଁ ହୁଏ, କାରଣ ଆମ ଗାଡ଼ି ହିଁ ପ୍ରଥମ ପ୍ରୋଗ୍ରାମ ନ୍ୟୁ ବ୍ରାଣ୍ଡରେ ନାଁ ହେଇଥିଲା ବାଲେଶ୍ୱର ପ୍ରୋଗ୍ରାମରେ। ମୁଁ ବି ଏବେ ବି ଫିଲ୍ମ ପାଇଁ ବାଲେଶ୍ୱର ପ୍ରୋଗ୍ରାମ ବହୁତ ବେଷ୍ଟ ଦେଇଛି ପ୍ରୋଗ୍ରାମ ବାଲେଶ୍ୱର ଆପଣଙ୍କର ଢାକା ଭୂମ ରହୁଛି ଆପଣଙ୍କର, ତାପରେ ମିଳିଲା ଖୋର୍ଦ୍ଧା ଟାଙ୍କି ଅନୁଗୁଳ ବର୍ତ୍ତମାନ ପ୍ରୋଗ୍ରାମ ଅଛି ଯାହାକୁ 2 ତାରିଖ ପାଖାପାଖି ଆପଣଙ୍କର 9ଟାରୁ 10ଟା ବେଳେ ପ୍ରୋଗ୍ରାମ ବୁକ୍ ହେଲା, ଆପଣଙ୍କର ପ୍ରୋଗ୍ରାମ ବୁକ୍ ହେଇଛି, ଆପଣଙ୍କର ଖୋର୍ଦ୍ଧା ବି ବୁକ୍ ହେଇଛି, ଭୁବନେଶ୍ୱର ବି ବୁକ୍ ହେଇଛି, ଆପଣଙ୍କର ଭୁବନ ଢାକାରା ଭୁବନ ବୁକ୍ ହେଇଛି, ବାଲେଶ୍ୱର ବି 1 ତାରିଖ ଆପଣଙ୍କର ବୁକ୍ ଅଛି। କନଭେଣ୍ଟ ଲାଇନ୍ରେ ଆପଣଙ୍କର ନ୍ୟୁ ବ୍ରାଣ୍ଡରେ ପ୍ରୋଗ୍ରାମ ଅଛି, ଆପଣ ଡିସିଏମ୍ କଲେଜରେ ଆପଣଙ୍କର ଅଛି 10 ତାରିଖ ଅଛି ଆପଣଙ୍କ ପ୍ରାୟ ଫାଷ୍ଟ କାମ ଆମର 3 ଲକ୍ଷ ପାରିଯାଇଥିଲା ନ୍ୟୁ ବ୍ରାଣ୍ଡରେ। ତାପରେ ଆପଣଙ୍କର ରହିଲା ଏସି ଚାମ୍ବର ଆପଣଙ୍କର ରହିଛି, ସେଇଟା ଏକ୍ସଟ୍ରା ରହିଛି। ତ ଆଉ ଜାଗୃତିରେ ରହିଛି 4+ ରହିଛି ହେଲା। ତ ଆପଣ ମାନେ ଜାଗୃତି ମ୍ୟୁଜିକଟା କି ନ୍ୟୁ ଭର୍ସନ ଆସୁଛୁ, ତ ତାର କେମିତି କ'ଣ ସାର୍ଥ ଲାଗିବ? ସାର୍ଥ ଆପଣଙ୍କର 24-30 ପିସ୍ ଭଳି ରହିବ, କାରଣ ଡିଜାଇନ ଫାଇନାଲ ହେଇନାହିଁ ବର୍ତ୍ତମାନ ଯାଏ। ସେ 24-30 ପିସ୍ ଭଳି ନର୍ମାଲ ସେଟ୍ଅପ୍ ରହିବ, ଫୁଲ୍ ସେଟ୍ଅପ୍ ରେ 60+ ରହିବ। ତ ନ୍ୟୁ ବ୍ରାଣ୍ଡରେ ସେଟ୍ଅପ୍ ଚେଞ୍ଜ ହେବ ନା ସେମିତି ରହିବ? ବର୍ତ୍ତମାନ ଗଣେଶ ପୂଜା ପାଇଁ ସେ ସେଟ୍ଅପ୍ ଅଛି, ଆଉ ଦେଖିବା ଗଣେଶ ପୂଜା ପରେ। ଆଉ ତମେ ଯଦି ଆପଣମାନେ ଜାଣିଛନ୍ତି କୋଭିଡ ଯେତେବେଳେ ଆସିଥିଲା, ତ ସେତେବେଳେ ପରିସ୍ଥିତିରେ କ'ଣ କେମିତି ଡିଜେ ଲାଇନ୍ ତ ପୁରା ବନ୍ଦ ହେଇଥିଲା ଆପଣଙ୍କ, ତ ସେତେବେଳେ କ'ଣ କୋଭିଡ ଟାଇମ୍ରେ ଆପଣଙ୍କର ପରିସ୍ଥିତି ତ ବହୁତ ଖରାପ ଥିଲା, ଆପଣଙ୍କର ପ୍ରୋଗ୍ରାମ ପାଇଁ ବି ଆମେ ବୁକ୍ ହେଇ ସାରିଥିଲା, ପ୍ରୋଗ୍ରାମ ବି ଆଡ଼ଭାନ୍ସ ବି ରିଟର୍ଣ୍ଣ କରିଛୁ କଷ୍ଟମରକୁ। ତାପରେ ଆପଣଙ୍କର ରହିଲା କୋଭିଡ ଟାଇମ୍ରେ ବହୁତ ଆମର ଯାହା ଇନଷ୍ଟଲମେଣ୍ଟ ଥିଲାନି, ଯାହା କ୍ଲିଅର ଏତେ ବି ଆମକୁ ଜଣା ପଡ଼ିଲା ନିଶ୍ଚୟ, କାରଣ ସେଥିରେ କଲର୍ ସେଟ୍ଅପ୍ ଥିଲା। ଆପଣଙ୍କର ଭାବିଥିଲେ ଚିନ୍ତା କରୁଛନ୍ତି କୋଭିଡ ପରିସ୍ଥିତି ନା ସେ ତ ବନ୍ଦ କରିଦେବା ନିଜେ ତ ବାଛିପାରିବୁ? ଭାବିଥିଲେ ମନରେ ଭାବିଥିଲେ ବି ଜିନିଷ ଯେତେବେଳେ ଅଛି, ତାପରେ କୋଭିଡ ପରେ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଥିଲା 10ଟା ଟାଇମ୍ ଦେଲେ, 10ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ବି ହେଇଛି, ବହୁତ ବି ପ୍ରୋଗ୍ରାମ ସଡନ୍ଲି ଆମେ କରିଥିଲୁ କୋଭିଡ ପରେ। ପ୍ରାୟ ବୋଧେ ଆପଣ 3-4 ମାସ ପରେ ସଡନ୍ଲି ଯେଉଁ ଆପଣ ସରସ୍ୱତୀ ପୂଜା ଟାଇମ୍ରେ ନଭେମ୍ବରରେ ଦେଇଥିଲେ, ସେତେବେଳେ ନଭେମ୍ବର 14 ଆପଣଙ୍କର ଥିଲା ପ୍ରୋଗ୍ରାମ ଗୋଟେ ଥିଲା, ବହୁତ ଟାଉନ୍ ଲଗ୍ନ ଥିଲା, ସେଥିପାଇଁ ବି ପ୍ରୋଗ୍ରାମ ବହୁତ ଭଲ ହେଇଥିଲା କଲର୍ରେ, ମୁଁ ପ୍ରୋଗ୍ରାମ 3 ପ୍ରୋଗ୍ରାମ କରିଥିଲି। ତ ଆପଣ କୁହନ୍ତୁ କି ଆପଣ 2 ସେଟ୍ଅପ୍ ମିଶେଇକି, ତ ଏବେ ଯାଏ କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଯାଉଛି? 2 ସେଟ୍ଅପ୍ ଜାଗା ହେଲେ ଆପଣ ତ କହି ହେଉନି। ଆପଣ ଏତେ ବର୍ଷ ହେଲା ଡିଜାଇନର୍ ରହିଛନ୍ତି, ତ ଆପଣ କୋଭିଡ ଟାଇମ୍ରେ ବି ରହିଥିଲେ, ଏବେ ଏବେ ଯାଇକି ରହିଛନ୍ତି, ତ ଆପଣ ଯଦି ନୂଆ କି ଲୋକ ବି ଡିଜାଇନର୍କୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କହିବାକୁ ଚାହିଁବେ? ଡିଜାଇନର୍କୁ ଆସନ୍ତୁ ନା କ'ଣ କେମିତି? ଡିଜେ ଲାଇନ୍ ଭାଇ ଖରାପ ନାହିଁ, କାରଣ ଆମେ ଜଣ ପେଟ ପାଇଁ ପ୍ରୋଗ୍ରାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯେଉଁ ଆମେ ନିଜ ପେଟ ପୋଷିବା ସହିତ 5 ଜଣ ପେଟ ପୋଷୁଛନ୍ତି, ଲୋକଙ୍କୁ ବି ଖୁସି କରୁଛନ୍ତି। ହଁ ବାହାର ହଉ ଆପଣ ପୂଜାପର୍ବାଣି ହଉ ଆମେ ଡିଜେ ନେଇ ବଜେ, ନହେଲେ ଆପଣ ଖୁସି କରୁଛନ୍ତି, ଲୋକ ଖୁସି ହେଉଛନ୍ତି, ସେମାନେ ବି ଖୁସି ହେଉଛନ୍ତି, ଆମେ ବି ଖୁସି ହେଉଛନ୍ତି, ଆମେ ବି ବାହାରକୁ ପ୍ରୋଗ୍ରାମ କରିବା ପାଇଁ ଯାଉଛନ୍ତି, ଗାଁରୁ ବି ପ୍ରୋଗ୍ରାମ କରୁଛନ୍ତି। ସେଥିପାଇଁ ମୁଁ କହୁଛି ଯିଏ ବି ଡିଜେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି,
ପ୍ରୋଗ୍ରାମ ଭାଇ ବିଜନେସ୍ କରନ୍ତୁ, ଗାଡ଼ି ଆଣନ୍ତୁ, ସମସ୍ତେ ଭଲ ଭାଇ ପ୍ରୋଗ୍ରାମ କରିବା ସମସ୍ତେ, କାରଣ ଆମେ ଗୋଟେ ହେଲେ ଆମେ କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ଆଶ୍ୱାସନା ମିଳୁନି। ଆମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆଶ୍ୱାସନା ମିଳେ ବି ଆପଣ ଅଧିକ ଗାଡ଼ି ହେଲେ ଆମେ ଯଦି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଆପ୍ଲାଏ କରିପାରନ୍ତି, ଗଭର୍ଣ୍ଣମେଣ୍ଟକୁ ଆମକୁ କିଛି ଆଶ୍ୱାସନା ମିଳୁଛି, ସେଟା ପାଇଁ ଆମେ ଭଲ ରାଜି ହେବ। ଆଉ କିଏ ଭାଇମାନେ ଯଦି ଡିଜେ ଆମର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମେ ତାଙ୍କୁ ସାହାଯ୍ୟ କରିବୁ। ତାଙ୍କୁ ସବୁ ପ୍ରକାର ଲାଇଟ୍ ହେଉ କିମ୍ବା ସାଉଣ୍ଡ ସିଷ୍ଟମ୍ ହେଉ କିମ୍ବା ଗାଡ଼ି ଡିଜି ଏମିତି ଯାହା ବଗରା ଲାଗିବ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। ତ ଆପଣଙ୍କୁ ମାନେ ସେଟଅପ୍ରେ ବହୁତ ଚଳୁଛି, ତ କେତେ ୱାଟ୍ ସ୍ପିକର ଏବଂ କେଉଁ ମୋବାଇଲ୍ ଦେଖୁଛୁ? ସେଟା ତ ଆମେ କହିପାରିବୁନି ଆଉ ଏତେ ୱାଟ୍ ସ୍ପିକର ଲାଗିଛି କି କ'ଣ କରିଛି, ଆମେ କହିପାରିବୁ ଆମେ ଏଇ କମ୍ପାନୀରେ ଲଗେଇଛୁ, ଏଇ ଏଇ କମ୍ପାନୀରେ ଆମେ ଲାଗିଛି ସ୍ପିକର, ଏଇ ମେସିନ୍ କ'ଣ ୟୁଜ୍ କରୁଛୁ କହିଦେବୁ, କିନ୍ତୁ ସ୍ପିକର ବଗରା କେଉଁ ୱାଟେଜ୍ର ୟୁଜ୍ କରୁଛି ସେଟା ଆଉ କହିପାରୁନି। ତ ଲାଇନ୍ ଆମର ବଡ଼ କମ୍ପାନୀ ଅଛି, ଏସି କ୍ଲିଅର୍ ଅଛି। ତ କେତେ କ'ଣ ତାର ବଜେଟ୍ ହୋଇଥିବ? ବଜେଟ୍ ଆପଣଙ୍କର 285,000। ଦୁଇଟାକୁ ଦୁଇଟା କେଉଁଟା କ'ଣ ପ୍ରୋସେସ୍ କରିବେ? ଆମେ ଏସି 12 ହିଁ ପ୍ରୋସେସ୍ କରିଥିଲୁ, ସେଇଟା ହିଁ ଏସି 12 ଆଣିଥିଲୁ ଆକ୍ଟିଭ୍ ଲାଇନର। ନା କେଉଁ ମାନେ ବାଲେଶ୍ୱର ନା କେଉଁଠି ପ୍ରୋସେସ୍ ହେଇଥିଲା? ଆମର ହେଉଛି ଭୁବନେଶ୍ୱର ଆପଣ ନିଜେ ଦୁଇଟା ସେଟଅପ୍ ବୁଝୁଛନ୍ତି ନା ଅଲଗା କେହି ବୁଝୁଛନ୍ତି? ଦୁଇଟା ସେଟଅପ୍ ମୁଁ ବି ବୁଝୁଛି, ମୋ ସାନ ଭାଇ ବି ଅଛି ସିଏ ବି ବୁଝୁଛି, ସାନ ଅଭିଷ୍ଣା ସେଟା ଅଛି, ଆମ ସାଙ୍ଗ ଭଳି ମାନେ ଭାଇ ବି କହିଲେ ଚଳେ ସିଏ ବୁଝୁଛନ୍ତି। ତ ଭାଇଙ୍କ ପାଖକୁ ଯିବା। ତ ଭାଇ ଆପଣ ଆପଣଙ୍କ ନାଁଟା ଆପଣଙ୍କ ମୋବାଇଲ୍ ନମ୍ବରଟି କହିବେ? ଅଭିନାଶ ରାଉତ, ମୋ ମୋବାଇଲ୍ ନମ୍ବର 83100695457। ତ ଆପଣ କେଉଁ ସେଟଅପ୍ଟା ବୁଝୁଛନ୍ତି? ମୁଁ ନ୍ୟୁ ବ୍ରାଣ୍ଡଟା ବୁଝୁଛି। ତ ନ୍ୟୁ ବ୍ରାଣ୍ଡ ମାନେ ଆପଣ ପ୍ରଥମରୁ ବସୁଛନ୍ତି ନା? ପ୍ରଥମରୁ ଆଜ୍ଞା। ଭାଇଙ୍କୁ ଦୁଇଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଏବେ ଆମ ଶେଷରେ ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କହିବାକୁ ଚାହିଁବି? ସବସ୍କ୍ରାଇବର ମାନଙ୍କୁ କହିବା ଚାହୁଁଛି ଆମର ଭାଇଙ୍କୁ ଗୋପାଳ ଚାକିରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଭାଇ ଆପଣ ସବସ୍କ୍ରାଇବର ମାନଙ୍କୁ ଆଜ୍ଞା ସବସ୍କ୍ରାଇବର ଅନୁରୋଧ କରୁଛି ଯେ କି ଭାଇଙ୍କ ଚ୍ୟାନେଲକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଦେଖିବା ଯାଇକି ନ୍ୟୁ ବ୍ରାଣ୍ଡର ସେଟଅପ୍ ଦେଖିବା ଏବଂ ଜାଗୃତି ମିଳୁଛି ଯାଇକି ନୂଆ ଆଇଟର ସେଟଅପ୍ ଅନୁସାରେ ଗଣେଶ ପାଖରେ ଅପନିଂ ହେବ। ତ ଚାଲନ୍ତୁ ଯିବା ତାଙ୍କ ଗାଡ଼ି ପୂଜା ବିଷୟରେ ଚାଲନ୍ତୁ ଯିବା ଦେଖିବା। ତ ଏଇଠି ଦେଖିପାରୁଥିବେ ଯାଇକି ଜାଗୃତି ମ୍ୟୁଜିକ୍ ଏବଂ ନ୍ୟୁ ବ୍ରାଣ୍ଡର ଗୋଡାଉନ ରହିଛି, ଖାଲି ସାର୍ଫି ପେଟି ପୁରା ଭର୍ତ୍ତି ହେଇଛି, ଜିଆର ରହିଛି, ଷ୍ଟାଣ୍ଡର ବି ରହିଛି ସାର୍ଫି ସବୁ, ଏଠି ବ୍ଲାଇଣ୍ଡର ରହିଛି। ଦେଖିପାରୁଥିବେ କେତେ ମାତ୍ରାରେ ସାର୍ଫି ରହିଛି ଦେଖିପାରୁଥିବେ ଆପଣ। ତ ଆପଣ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ଯାଇକି ନ୍ୟୁ ବ୍ରାଣ୍ଡ କୁହନ୍ତୁ, ଯାହା ଜାଗୃତି ମ୍ୟୁଜିକ୍ କୁହନ୍ତୁ। ତ ସାର୍ଫି ପୁରା ଆଭେଲେବୁଲ୍ ରହିଛି, ଏଇଠି ବି ସାର୍ଫି ସବୁ ରହିଛି, ବକ୍ସ ଏବଂ ସାର୍ଫି ସବୁ ରହିଛି। ତ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ନ୍ୟୁ ବ୍ରାଣ୍ଡ କୁହନ୍ତୁ, ବାଜିପୁର ସେଟଅପ୍ ଯାଇକି ଭାରତ ପ୍ୟାଣ୍ଟ ସେଟଅପ୍ ଆଉ ଆଇଚର ବି ନୂଆ ଆସିଛି। ବେଟା ପେଟେଇ ପେଟେଇ ହାମୁଡ଼େଇ ହାମୁଡ଼େଇ ଖାଇଲା।